सुदशा व्रत ହେଉଛି ମା ଲକ୍ଷ୍ମୀଙ୍କର ଗୋଟେ ପବିତ୍ର ବ୍ରତ। ପୁରାଣ ଅନୁସାରେ ଏହି ବ୍ରତ ଦ୍ୱାରା ରାଜା ବିକ୍ରମସେନଙ୍କର ପତ୍ନୀ ରାଣୀ ରତ୍ନାବତୀ ନିଜର ହଜି ଯାଇଥିବା ସମ୍ପତ୍ତି ଓ ସୌଭାଗ୍ୟ ଫେରି ପାଇଥିଲେ। ମା ଲକ୍ଷ୍ମୀ ସେଇଠାରେ ବାସ କରନ୍ତି ଯେଉଁଠି ଶାନ୍ତି, ସ୍ୱଚ୍ଛତା ଓ ନାରୀମାନଙ୍କୁ ସମ୍ମାନ ମିଳିଥାଏ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା। ସେଥିପାଇଁ ମୁଁ ଏଠି ନଡ଼ିଆ କୋରା, ଛେନା, ମୁଁ ଏଠି ଘରେ ଗୋଟେ ପ୍ୟାକେଟ କ୍ଷୀରର ଛେନା ବନେଇ ତାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଏଠି ଦେଖନ୍ତୁ ମୁଁ କିଛି ଭିଜା ମୁଗ ନେଇଛି। ରାତି ସାରା ଆପଣ ଭିଜେଇ ପାରିବେ, ନହେଲେ 2 ରୁ 3 ଘଣ୍ଟା ଭିଜେଇ ପାରିବେ। ଗୁଡ଼ କାଟିକି ନେଇଯାଇଛି, ଅଳେଇଚ 4 ରୁ 5ଟି ଅଳେଇଚ, ଆଉ ଆମର ତେଜପତ୍ର କିଛି 1-2ଟା ତେଜପତ୍ର ମୁଁ ନେଇଛି। ଏଠି ଘିଅ ନେଇଛି, ଗୁଆ ଘିଅ ପକେଇଲେ ଏହାର ବାସ୍ନାଟା ବହୁତ ବଢିଆ ଲାଗେ। ଏଠି ମୁଁ ଅଳ୍ପ ଅଦା, ଛୋଟ ଖଣ୍ଡେ ଅଦାକୁ କୋରି କରିକି ତାକୁ ନେଇଯାଇଛି। ଅଦାର ବି ବାସ୍ନାଟା ଏଥିରେ ବହୁତ ବଢିଆ ଆସେ। 2 ଚାମଚ ଏଠି ମୁଁ ମହୁ ନେଇଛି, ଯୋଉଟା କି ଆମର ପଞ୍ଚାମୃତ ବନେଇଲା ବେଳେ ସବୁବେଳେ ମହୁଟା ବ୍ୟବହାର ହୁଏ। ଏଠି ଗୋଲମରିଚ ଗୁଣ୍ଡ 1 ଚାମଚ ନେଇଛି। ଏଠି ଦେଖନ୍ତୁ ପାଣି, ଯେତିକି ପାଣି ନେବେ ତାର ଅଧା ଆପଣ ଚୁନା ସବୁବେଳେ ନେବେ। ଚାଉଳ ଚୁନା ମୁଁ ନେଇଥିଲି। ପାଣି ଏଠି ମୁଁ ଦେଇ ଦଉଛି, ତା ଦେହରେ ଗୁଡ଼ କିଛି ଆଉ ଲୁଣ କିଛି ଦେଇ ତାକୁ ଟିକେ ଫୁଟିବା ପାଇଁ ମୁଁ ଛାଡି ଦେଇଛି। ଦେଖନ୍ତୁ ଗୁଡ଼ଟି ଟିକେ ମେଲ୍ଟ ହେଇଗଲା ପରେ ତା ଦେହରେ ଆପଣ ଘିଅ ଟିକେ ଆଡ୍ କରିବେ। କିଛି ସମୟ ଘିଅଟି ଫୁଟିଲା ପରେ ଏଠି ଚାଉଳ ଚୁନାକୁ ମୁଁ ଏଠି ସବୁ ଦେଇ ଦେଇଛି। ଯନ୍ତଣୀଟି ବହୁତ ବଢିଆ ହବ। ଏଠି ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ମୁଁ ଟିକେ ଛୋଟ କଡେଇ ନେଇଥିଲି, ଆପଣ ଟିକେ ଚାହିଁଲେ ବଡ କଡେଇ ନେଇପାରିବେ। ନେଇକରି ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଯନ୍ତଣୀ ହେଇଯାଇଛି। ଏଠି ଦେଖନ୍ତୁ ବର୍ତ୍ତମାନ ତାକୁ ଟିକେ କିଛି ସମୟ ପାଇଁ ମୁଁ ଢାଙ୍କି କରି ରଖିଦେଇଛି। ଆଉ ଗୋଟେ ପ୍ୟାନରେ ଯେତିକି ବାକି ବଞ୍ଚିଥିଲା ଘିଅ ସବୁ ତାକୁ ମୁଁ ଆଡ୍ କରିଦଉଛି। ତାକୁ ଆଡ୍ କରିଦେଇକି ଏଠି ବର୍ତ୍ତମାନ ଯୋଉ ଭିଜେଇ କରି ରଖିଥିଲି ମୁଗକୁ ତାକୁ ଟିକେ ସମୟ ଭାଜି ଦେଲା ପରେ ଆମେ ଏଠି ଗୁଡକୁ ଆଡ୍ କରିଦବା। ଗୁଡଟା ଆଡ୍ କଲା ପରେ ତାପରେ ତାକୁ ଭଲ ଭାବରେ ଆମେ ମେଲ୍ଟ କରିବା ପାଇଁ ଛାଡିଦବା। ଏଠି ଦେଖନ୍ତୁ ସୁନ୍ଦର ଦେଖାଉଛି ଆମର ଗୁଡଟି କେମିତି, ତା ସହିତ ମୁଗଟା ଭାଜି ହେଇଯାଇଛି ଭଲରେ। ଦେଖନ୍ତୁ ଏବେ ହେଇଯାଇଛି ପ୍ରପରଲି। ଏବେ ଆମେ ନଡ଼ିଆଟି ଆଡ୍ କରିଦବା। ନଡ଼ିଆ ଆଡ୍ କରିସାରିଲା ପରେ ଆମେ ଛେନାକୁ ମଧ୍ୟ ତା ଦେହରେ ଦେଇଦବା। ଛେନାକୁ ଦେଇକି ଆମେ ଟିକେ ଭଲ ଭାବରେ ତାକୁ ମ୍ୟାଶ କରିବା। ଭଲ ଭାବରେ ଖଡ଼ିକା ଦେଇକି ଆପଣ ଟିକେ ଭଲ ଭାବରେ ତାକୁ କରିନିଅନ୍ତୁ, କାରଣ ଯଦି ମିଶିଯିବ ଯଦି ଗୁଡଟା ବହୁତ ବଢିଆ ଟେଷ୍ଟ ଆସିବ ତାର। ଏଠି ଦେଖନ୍ତୁ ଗୁଡ ସହିତ ମିଶି ଯାଇଛି। ବାକି ଆମେ ଯାହା ସବୁ ମସଲା ରଖିଥିଲେ ତାକୁ ଆମେ ଆଡ୍ କରିଦବା। ଏଠି ମୁଁ ତେଜପତ୍ରକୁ ଛିଡେଇ କରିକି ନେଇଛି, ଆପଣ ଚାହିଁଲେ ଗୁଣ୍ଡ କରିକି ନେଇପାରିବେ। ମୁଁ ଛିଡେଇ କରି ନେଇ ପରେ କାଢିଦେବି। ଏଠି ଅଦା ପକେଇଲି, ତା ସହିତ ଗୋଲମରିଚ ଗୁଣ୍ଡ, ଅଳେଇଚ ସବୁ ଆପଣ ଚାହିଁଲେ ଏଠି କୁଟି କରି ନେଇପାରିବେ। ମୁଁ ଏଠି ଖୋଲି କରି ତା ଦେହରେ ସବୁ ଆଡ୍ କରିଦେଇଛି, ମଞ୍ଜି ସବୁ। ଏବେ ଆଉ ଥରେ ଭଲ ଭାବରେ ଆମେ ତାକୁ ମିଶେଇ ଦବା। ମିଶେଇ ଦେଲା ପରେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଲା ପରେ କିଛି ସମୟ ଥଣ୍ଡା କରିବା ପାଇଁ ଛାଡି ଦେଇକି ତାପରେ ଆମେ ମହୁଟି ଏଠି ଆଡ୍ କରିବା। ମହୁଟିକୁ ଗରମରେ ଆଡ୍ କରିବେ ନାହିଁ, ପରେ ଆଡ୍ କରିବେ। ଏଠି ଦେଖନ୍ତୁ ଖଳି ଯୋଉ ଯନ୍ତଣୀ ରଖିଥିଲେ ଆମେ ତାକୁ ଟିକେ ପାଣି ହାତ ମାରି ସେ ଯନ୍ତଣୀରେ ଆମେ ବର୍ତ୍ତମାନ ମଣ୍ଡା ବନେଇବା। ମୁଁ ଏଠି ଯେହେତୁ ଅଧିକ ଟିକେ ଯନ୍ତଣୀ ବନେଇଥିଲି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଯନ୍ତଣୀ ନେଇ ଗୋଟେ ମଣ୍ଡା ତିଆରି କରୁଛି। ଆପଣ ଚାହିଁଲେ ସମ୍ପୂର୍ଣ୍ଣ, ଯଦି କମ ବନେଇଥିବେ ସମ୍ପୂର୍ଣ୍ଣ ଯନ୍ତଣୀକୁ ଭଲ ଭାବରେ ଚକଟି ପାରିବେ। ଆପଣ ଚାହିଁଲେ ଘିଅ ମଧ୍ୟ ହାତରେ ଲଗେଇ କରିକି ବନେଇ ପାରିବେ, ନହେଲେ ଆପଣଙ୍କ ହାତରୁ ବୁଲିବ ନାହିଁ। ଏମିତି କି ଖଳିଟିକୁ ଭଲ ଭାବରେ ପତଲା କରିକି ତା ଦେହରେ ପୁର ଆଡ୍ କରନ୍ତୁ। 2 ସ୍ପୁନ ମୁଁ ଗୋଟେ ପୁର ଦେଇଛି। ଆପଣ ଟିକେ ଅଧିକ ପୁର ଦେଲେ ମଣ୍ଡାଟି ବହୁତ ବଢିଆ ଲାଗେ, ଟେଷ୍ଟି ଲାଗେ। ଏଠି ଦେଖନ୍ତୁ ମଣ୍ଡାଟି କେତେ ସୁନ୍ଦର ଭାବରେ ଜଲ୍ଦି ହେଇଯାଉଛି। ଆପଣ ଏମିତି ସବୁ ଯାକ ମଣ୍ଡା ବନେଇ ଦିଅନ୍ତୁ। ଏମିତି ସବୁ ମଣ୍ଡା ବନିଗଲା ପରେ ତାକୁ ଆମେ ଷ୍ଟିମରରେ ତାକୁ 15 ମିନିଟ୍ ପାଇଁ ବାମ୍ଫ ଦେଇଦବା। ବାମ୍ଫ ଦେଇଦେଲା ପରେ ଆମର ମଣ୍ଡାଟି ପ୍ରସ୍ତୁତ ହେଇଯିବ। ଆଶା କରେ ଆଜିର ଏହି ସୁଦଶା ବ୍ରତ ସ୍ପେଶାଲ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ମା ଲକ୍ଷ୍ମୀ ଆପଣଙ୍କର ଘର ଧନ ଧାନ୍ୟରେ ଭରି ଦିଅନ୍ତୁ। ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।